ଆସନ୍ତୁ ଆଜି ଆମେମାନେ ଶଲଭାସନ ବିଷୟରେ ଦେଖିନେବା। ଏହି ଆସନ ଦ୍ୱାରା ଜଠରାଗ୍ନି ପ୍ରଦୀପ୍ତ ହୁଏ, ବକ୍ଷସ୍ଥଳ ପ୍ରସାରିତ ହୁଏ ଓ କୋଟି ପ୍ରଦେଶ ସରୁ ହୋଇଥାଏ। ଯେଉଁ ବ୍ୟକ୍ତିର ନାଭି ନିଜ ସ୍ଥାନରୁ ଚ୍ୟୁତ ହୋଇଥାଏ ସେ ଏହି ଆସନ କରିବା ଆବଶ୍ୟକ। ଉଦରରେ ପୀଡ଼ା ହେଉଥିଲେ, ଶରୀରରେ ମେଦ ବୃଦ୍ଧି ହୋଇଥିଲେ, ହୃଦ୍ରୋଗାକ୍ରାନ୍ତ ଗ୍ରୀବା ପ୍ରଦେଶ ପୀଡ଼ା ହେଉଥିଲେ ଏହି ଆସନ ପ୍ରତିଦିନ ଯଦି କରାଯାଏ ତେବେ ସେସବୁ ଦୋଷ ଦୂର ହୋଇଯାଏ। ଏହି ଆସନ କରିବାର ବିଧି। ସତରଞ୍ଜି କେବଳ ପେଟ ଉପରେ ଭାରା ଦେଇ ଶୟନ କର। ହାତ ଦିଓଟିକୁ ଅଣ୍ଟା ପାଖକୁ ନେଇ ପାପୁଲି ଦ୍ୱୟ ଉପର ପଟକୁ ରଖ। ତାପରେ ପାଦ ଦ୍ୱୟକୁ ଏପରି ଭାବେ ଉଠାଅ ଯେପରି ଅଣ୍ଟାର ଉପରି ଭାଗ ଉପରକୁ ଉଠିବ ନାହିଁ। ଆସନ କଲା ସମୟରେ ପୂରକ କରିବ ଓ ରେଚକ କରି ଆସନକୁ ସ୍ଥଗିତ ରଖିବାକୁ ହେବ।